ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଉପରବାହାଲ ପଞ୍ଚାୟତର ଉଚ୍ଚପାଲି ଗାଁ ଏକ ୱାର୍ଡ଼ ବିଶିଷ୍ଟ ଆଦିବାସୀ ବହୁଳ ଗାଁ। ଏହି ଗାଁ ବୋଲି ତିନିଟି ଗାଁ ଓଏମ୍ସି ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ମାଇନିଂ ଖୋଲା ପାଇଁ ସର୍ଭେ କାର୍ଯ୍ୟ ସରିଗଲାଣି। ଇନ ଗୋଟେ ମାଇନିଂ ଖୋଦାନ ହେବା ବୋଲି ଏନ୍ତା ସବୁ ମାଇନିଂ ହେଲା କ'ଣ ହେବା ଅସୁବିଧା ତୁମର? ଆମର ଅସୁବିଧା ତ ବହୁତ ହେବା ଆଜ୍ଞା, ଆମ ନହେଲେ କେନ୍ତା କରି ଚଲିବୁ, କେନ ଯାଇକି ରହିପାରମୁ ଏଠିକି ଆମର ଗାଁ। ତୁମେ କ'ଣ କରସ ଯେ? ହଁ, ମହୁଲ ଚାର ଟୋଲ ଏନ୍ତା ପଥର ପ୍ୟାନ୍ ତୁଲା ତୁଲି କରି କାଠ ଖୁଟ ବିକି ବୁକା କରି ଏନ୍ତା କରି ତ ଚଲୁଛୁ। ତେବେ ଜୈଠୁ ଭୁଏ ସହିତ ଏଇ ଗାଁର ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଶୁଣିବା। ତମର ଏଇନା ମାନି ହେବା ଯେ କେନ୍ତା କରବ? ମାନି ହେବା ଯେ ଆମେ ମାନି ନି କରିଥୁ, କାଁ ହେଲା ଆମେ କାହିଁ ଯିମୁ, ଆମେ କେନ୍ତା କରି ଚଲୁ, ଆମେ ଘର ବାସ ନି ପାଇବୁନ, ଏଇଟା ଜମି ଆମର ନେଇନ, ଆମେ ଭୁତି କରିକି ଖାଉଛୁ, ଆମେ ପତର ପାଣି ତୁଲି କରି ଖାଇ ପାରୁଛୁ, କମେଇ ପାରୁଛୁ, କାଠ ଖଣ୍ଡେ ବୋଲେ ନେଇକରି ବିଜି ପାରୁଛୁ, ଆମେ କେନ୍କେ ଯିବୁ ଯେ ଆମେ କାଠ ଘିନିମୁ ଆର ପତର ତୁଲିମୁ ଆର ଖାଇମୁ କହ। ଉଚ୍ଚପାଲିରେ ମାଇନିଂ ଖୋଲା ହେବ ଏବଂ ସେ ଗାଁର 20 ପରିବାର ସହିତ ପଞ୍ଚାୟତର 500 ପରିବାର ଉଦ୍ବାସ୍ତୁ ହେବେ। ସେମାନେ 2013 ପଲିସି ହିସାବରେ ଦେଖିବାକୁ ଗଲେ ସେମାନଙ୍କର କ୍ଷତିପୂରଣ ରାଶି ଦେବାର ବିଧି ବ୍ୟବସ୍ଥା ନାହିଁ। ମାଇନିଂ ହେଲେ ତ ଏ ଅଞ୍ଚଳ ତ ଡେଭଲପମେଣ୍ଟ ହେବା ନା, ଡେଭଲପମେଣ୍ଟ ହେଲେ ଲୋକଙ୍କର ବିକାଶ ହେବା, ତାପରେ ଲୋକ ଠିକ୍ସେ ରହିବେ, ତାମାନେ ଏଇନା ବହୁତ ଲୋକ କାମ ପାଇବେ ମାଇନିଂ ହେଲେ। ତମେ କ'ଣ ଭାବୁଛ ଡେଭଲପମେଣ୍ଟ ହେବା ବୋଲିକି ଆପଣ କେମିତି ଜାଣିଲେ ସାର୍? ଲୋକ ଏଠାନେ କାମ ହେବା, କାମ ପାଇବେ, ଲୋକମାନେ ମଜୁରୀ ପାଇବେ, ଲୋକମାନେ ପଇସା ପାଇବେ, ସେଟା ଡେଭଲପମେଣ୍ଟ ନାହିଁ ସେ ନାଇଁ। ଆମେ ସେଟା କିଛି ନାଇଁ ଜାଣୁ, ସେମାନଙ୍କୁ ଆସବାର ନେଇନୁ ଆମର ଏରିଆକେ, ତାକରି ଜମି କୁଟା ବି ତ ପାର୍ଜା ବି ନାଇଁ ପାଇବାର ତଲି ଆମେ କିଛି ନାହିଁ, ଆମେ ଛାଡ଼ି ନେଇଦେଉ ସେମାନଙ୍କୁ ଆମର ଜମି ଉପରକେ। ତେବେ ଜୈଠୁ ଭୟ ସହିତ ଏଇ ପଞ୍ଚାୟତର 500 ପରିବାର କେମିତି ତାଙ୍କର ଜୀବନ ଜୀବିକା ସୁରକ୍ଷା ରହିବ, ମାଇନିଂ ଖୋଲା ବନ୍ଦ ହେବ, ସେ ଉପରେ ଭିଡ଼ିଓ ଦର୍ଶକଙ୍କୁ ସମସ୍ତଙ୍କୁ ଅନୁରୋଧ। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ ତାଙ୍କର ମୋବାଇଲ ନମ୍ବର 9437020338 ଫୋନ୍ କରି କେମିତି ମାଇନିଂ ବନ୍ଦ ହେବ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନର୍ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚୁର।